ଟିକେ କହିଲେ ଆଜି ଯେଉଁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ନେଇଛି ସୌମ୍ୟଙ୍କର ମୃତ୍ୟୁର ତଦନ୍ତ କରିବ ସେ ବିଷୟରେ ଟିକେ ପରିଚୟ ଦେଇ କୁହନ୍ତୁ। ମୁଁ ରଞ୍ଜନ କୁମାର ମହାପାତ୍ର ସୌମ୍ୟର ବଡ଼ ଭାଇ। ଆମେ ବି ଆଜି ଶୁଣିଲୁ ଯେ କ୍ରାଇମ୍ ବ୍ରାଞ୍ଚ ନେଇଛନ୍ତି ଇନଭେଷ୍ଟିଗେସନ୍ କରିବା ପାଇଁ ଏବଂ ଆମେ ବି ଆଜି ନ୍ୟୁଜ୍ରେ ବି ଫାର୍ଷ୍ଟ ଟାଇମ୍ ଦେଖିଲୁ ଯେ କ୍ରାଇମ୍ ବ୍ରାଞ୍ଚ ପୁରା ମୂଳରୁ ଆଉ ଥରେ ପ୍ରପରଲି ଇନଭେଷ୍ଟିଗେସନ୍ କରିବ ବୋଲିକି ଆମେ ଜାଣିଲୁ। ଆମେ ଯେଉଁ ଜିନିଷ ଉପରେ ପ୍ରଥମରୁ କନସେନ୍ଟ୍ରେଟ୍ କରିଛୁ, ଯେଉଁ ଜିନିଷ ଉପରେ ଆମେ ଡାଉଟ୍ ଉଠେଇଛୁ, ଯେଉଁ ଜିନିଷଟା ଆମର ସନ୍ଦେହ ଘରକୁ ଆସିଛି ସେଇ ଜିନିଷ ଉପରେ ପୁରା ଇନଭେଷ୍ଟିଗେସନ୍ କରି ତାର ପ୍ରପରଲି ତାକୁ ବାହାର କଲେ ସତ୍ୟାସତ୍ୟ ନିଶ୍ଚିତ ବାହାରକୁ ଆସିବ। କ'ଣ ସେ କ'ଣ ଅଛି ଆପଣ ଦାବି କୁହନ୍ତୁ। କ୍ରାଇମ୍ ବ୍ରାଞ୍ଚ ପାଖରେ ଆପଣ କ'ଣ ଦାବି ରଖିବେ ଟିକେ କୁହନ୍ତୁ। ଆମେ ଏହା ଦାବି ରଖିବା ପାଇଁ ଚାହୁଁଛୁ, ଗୋଟେ ରୁମ୍ରେ 2 ଜଣ ଥିଲେ, ସ୍ୱାମୀ ସ୍ତ୍ରୀ। ସ୍ୱାମୀ 95% ପୋଡ଼ିଗଲା, ସ୍ତ୍ରୀ କହୁଛି ମୁଁ କିଛି ଜାଣି ନାହିଁ ଆଉ ମୁଁ ରୁଟି ବାଢ଼ିକି ଆସୁ ଆସୁ ପୋଡ଼ିଗଲା। ଏଇଟା ହେଉଛି ପ୍ରଥମ ଜିନିଷ। ତ 95% ଜଣ ପୋଡ଼ିଯାଇଛି ମାନେ ତା ସ୍ତ୍ରୀ ନିଶ୍ଚିତ ଭାବେ ଜାଣିଥିବ, କାହିଁକିନା ସେଇଟା ଗୋଟେ ଏତେ ଛୋଟ ରୁମ୍ଟେ, ତା ଭିତରେ କିଚେନ୍ଟା ବି ପୁରା ଲାଗିକି ଅଛି। ତ ତେଣୁ ନିଶ୍ଚିତ ଭାବେ ତା ସ୍ତ୍ରୀ ସବୁ ଜାଣିଛି। ଏଇଟା ହେଉଛି ପ୍ରଥମ ଜିନିଷ ଆମର। ସେକେଣ୍ଡ କଥା ହେଲା, ଯେଉଁ ଆଉ ଜଣେ ରୋଷେଇଆ ବି ସେଠି ଆସିକି ପହଞ୍ଚିଲା, ସେ କହିଲା ମୁଁ ପାଣି ଢାଳିଛି, ସାର୍ ପୋଡ଼ି ଯାଉଥିଲେ ମୁଁ ପାଣି ଢାଳିଛି। ତ ସେଇ ଜିନିଷ ଉପରକୁ ଧ୍ୟାନ ଦେଲେ ରୋଷେଇଆ ବି ୟା ଭିତରେ ଇନଭଲ୍ଭ ଅଛି ବୋଲି ଆମେ ଭାବୁଛୁ। ତ ତେଣୁ ପ୍ରଥମେ ତାର ସ୍ତ୍ରୀ ବିଦ୍ୟାଭାରତୀ ପଣ୍ଡା ଆଉ ରୋଷେଇଆ ମନ୍ମଥ କୁମ୍ଭ ଏଇ 2 ଜଣଙ୍କୁ କଷ୍ଟଡିଆଲ ଇଣ୍ଟରୋଗେସନ୍ କରାଯାଉ, ଆମେ ଏଇଟା ପ୍ରଥମ ଦାବି ରଖୁଛୁ। ଦ୍ୱିତୀୟରେ ଯେଉଁ ଡିଏଫ୍ଓ ଅଛନ୍ତି, ଡିଏଫ୍ଓଙ୍କ ୟା ଦେହରେ ସମ୍ପୃକ୍ତି ଆଉ ଓଆଇସି ମମତା ପଣ୍ଡା ୟା ଭିତରେ ପୁରା ପୂର୍ଣ୍ଣ ମାତ୍ରାରେ ସମ୍ପୃକ୍ତି ଅଛନ୍ତି। କାହିଁକି ନା ମାନେ ହତ୍ୟାକାଣ୍ଡରେ ମେ ବି ସମ୍ପୃକ୍ତି ନଥାଏ ମମତା ପଣ୍ଡାଙ୍କର, ଆମେ ତ ଜାଣିନାହୁଁ। କିନ୍ତୁ ଯେଉଁ ହିସାବରେ ସେ ରୋଗୀର ଇନସିଡେଣ୍ଟ ହେଲା ପରେ ତାକୁ ଯେଉଁ ହିସାବରେ କଟକ ପର୍ଯ୍ୟନ୍ତ ସେ ପହଞ୍ଚେଇଛନ୍ତି, ମାନେ ରୋଗୀକି ଆଉ ବିଦ୍ୟାଭାରତୀ ପଣ୍ଡାକୁ, ସେଇଠୁ ପୁରା ସନ୍ଦେହ ଘରକୁ ଆସୁଛି। କାରଣ ଗୋଟେ ଜାଗାରେ ସେଇ ଯେଉଁ ମେଡ଼ିକାଲ ପାର୍ଲାଖେମୁଣ୍ଡି ମେଡ଼ିକାଲରେ ସେ ରୋଗୀକି ରଖିଛନ୍ତି ତାଙ୍କ ହିସାବରେ 9ଟାରୁ 12:30 ପର୍ଯ୍ୟନ୍ତ ରଖିଛନ୍ତି। 9ରୁ ସେ ମେଡ଼ିକାଲରେ କିଛି ତ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପାର୍ଲାଖେମୁଣ୍ଡି ମେଡ଼ିକାଲରେ ବନୱାର୍ଡ଼ କ'ଣ ଅଛି ଆଉ ସେଠି କ'ଣ ଡକ୍ଟର ଅଛନ୍ତି। ତ ସେଠି କ'ଣ ପାଇଁ ତାଙ୍କୁ ରାତି 12:30 ପର୍ଯ୍ୟନ୍ତ 3 ଘଣ୍ଟା ରଖାଗଲା। ତ ଆମର କଥା ହେଲା ଏଇଆ, ଯଦି ସେଇ ସମୟ ଭିତରେ ତାଙ୍କୁ ଯଦି ପଠାଇ ଦିଆହେଇଥାନ୍ତା, ଭାଇଜାକ୍ ପଠାଇ ଦିଆହେଇଥାନ୍ତା, ହୁଏତ ମୋ ଭାଇ ବଞ୍ଚି ଯାଇଥାନ୍ତା। ତ ସେଟା ନ କରିକି ଯେଉଁ ହାୟର ଅଥରିଟି ମାନେ ଥିଲେ ସେମାନେ କ'ଣ କଲେ ନା ତା ପାଖରୁ ଜମାନବନ୍ଦୀ ନେଲେ। ପ୍ରଥମ ହସ୍ପିଟାଲରେ ଜମାନବନ୍ଦୀ ନିଆହେଉଛି। ସେମାନେ ଜାଣିଛନ୍ତି ସେଠି ଅଟକେଇ ରଖିବାଟା ତାର ମୃତ୍ୟୁ ସହିତ ଜଣେ ସଂଘର୍ଷ କରୁଛି, 95% ପୋଡ଼ି ଯାଇକି ମୋ ଭାଇ ମୃତ୍ୟୁ ସହିତ ସଂଘର୍ଷ କରୁଛି, ତାକୁ ସେମାନେ ଇମିଡ଼ିଏଟଲି ହସ୍ପିଟାଲକୁ ନ ନେଇକି ତାକୁ ଏ ହସ୍ପିଟାଲରେ ରଖିକି ତାର ମୃତ୍ୟୁକାଳୀନ ଜମାନବନ୍ଦୀ ନେଉଛନ୍ତି। ଏଇଟା କେତେ ଦୂର ଯଥାର୍ଥ ଆମେ ବି ୟାରେ ବୁଝିପାରୁନୁ। ଲରେ ଏଇଟା କେମିତି ଅଛି ଆମେ ବି ଜାଣିନାହୁଁ। ଲ ତ ଆମର ସେତିକି ନଲେଜ ନାହିଁ। କିନ୍ତୁ ଯେଉଁ ବଡ଼ ବଡ଼ ଅଫିସର ମାନେ ଅଛନ୍ତି, ଯଦି ସେମାନେ ଠିକ୍ ଜାଣିଛନ୍ତି ତାହେଲେ ସେମାନେ କ'ଣ ପାଇଁ